ଚାଲ ଛପର ଘରେ ବିତୁଚେ ଜୀବନ ଜଣେ କି ଦୁଇ ଜଣ ନେଇସେ ଦଶ ବରଷ ହେଲା ଘର ଖଣ୍ଡେ ନାଇ ପାଇପାରବାର ଅଶି ପରିବାର ବୌଦ୍ଧ ଜିଲ୍ଲା ବାଉସୁଣୀ ପଞ୍ଚାୟତ ପାଞ୍ଚ ନମ୍ବର ୱାର୍ଡ ଗଡ଼ ଭିତର ଗାଁରେ ଫେଲ ମାରିଛେ ଆବାସ ଯୋଜନା କାହାକେ ଅଶୀ ବରଷ ହେଲାନ ତ ଆର୍ କେ ସରକାରଙ୍କର ଘର ଖଣ୍ଡେ ପାଇବା ଆଶାନି ଦୁନିଆନୁ ଯିବାକେ ବସଲାନ ଲୁକର ଘରେ ଖଟିକିନା ଚଲୁଥିବା ଇ ପରିବାରଙ୍କ ଲାଗି ଘର ବନାବାଟ ତ ଯେନ୍ତା ସପନ ଆଏ ଆବାସ ଲାଗି ବହୁତ ଥର ପ୍ରଶାସନକେ ଭେଟିଛନ୍ ହେଲେ ଆଏସ୍ ତକ୍ ପ୍ରଶାସନ କାନେ ଇମାନଙ୍କର ଗୁହାରି ନେଇ ପଡ଼ଲା ଘରେ ଆମେ ଫଟା ଘରେ ରହିଛୁଁ ବର୍ଷା ହେଲେ ଗଲା ଆମେ ରହିପାରବା ନାହିଁ ଜରି ଉଡ଼େଇ ନେଉଛେ ସରକାର ଭେଲଡବ୍ଲୁକୁ କହିଲେ ପଞ୍ଚାୟତକୁ କହିଲେ କେହି ତାଲପତ୍ରି ଗଲା ଦେବା ନାହିଁ ଆମେ ଘିଣି ବିକିଣି କରି ରହିଛୁଁ ଆପଣ ଦେଖୁନ୍ ଖର ଥାଉନି ଘର ନଡ଼ା ବି ନାହିଁ ନା ଘର ଭାଙ୍ଗି ବି ସାଇଲାନ ଫାଲେ ଫାଲେ ଘର ଭାଙ୍ଗିଛେ ସେ ଘରରେ ବର୍ତ୍ତମାନ ରହିଛୁଁ ଦୁଃଖର କଥା ଯେ 2011 SECC ଗଣନା ହେଲା ସେ ସମୟରେ ଯେଉଁମାନେ ଆସିଥିଲେ ସର୍ଭେ କରି ତ୍ରୁଟି କଲେ ଯାହାର ଫଳରେ କି ତା ରିପୋର୍ଟରେ ଟୋଟାଲ ଗାଁଟା ସାରା ସମସ୍ତଙ୍କର ପକ୍କା ଘର ବୋଲି ଦର୍ଶାଇଛନ୍ତି କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସମସ୍ତଙ୍କର କଚା ଘର ହିଁ ଅଛି ଭଙ୍ଗା ଦଦରା ଘରେ ଆଜି ପର୍ଯ୍ୟନ୍ତ ସେମାନେ ରହିଛନ୍ତି ତ ଯଦି 2011 SECC ତ୍ରୁଟି ହେଲା ତ ସେଥିପାଇଁ କ'ଣ ଜନସାଧାରଣ ଦାୟୀ ଏ ଲୋକମାନେ କ'ଣ ଦାୟୀ ତେଣୁ ଏମାନେ ଘର ପାଇବେ କେବେ କୌଣସି ଘର ପାଉନାହିଁ ଇନ୍ଦିରାବାସ ଘର ଲୋକଙ୍କର ଘର ଭାଙ୍ଗି ଯାଇଛେ 2011 ପଞ୍ଚାୟତକୁ ଗଲେ କହୁଛନ୍ତି ତୁମର ଗାଁର ଲିଷ୍ଟ ନାଇଁନ ତାପରେ ଏଥିଲାଗି ବହୁତ ଲୋକ ଅସୁବିଧା ପାଉଛନ୍ କିଏ ଭଙ୍ଗା ଘର ରହୁଛେ କିଏ ତ ମାଇକି ରହୁଛନ୍ ବର୍ଷେ କି ଦୁଇ ବରଷ ନେଇ ସେ ବହୁତ ବରଷ ହେଇଯିବା ଇ ପରିବାର ଘର ଲାଗି କେତେ ଗୁହାରି କରି ଆସୁଛନ୍ ଆର୍ ଇମାନଙ୍କୁ ଘର ନାଇଁ ମିଲବାର କାରଣ ରହିଛେ 2011 ଜନଗଣନାର ତାଲିକା ନେ ତ୍ରୁଟି 2011 ମସିହାରେ ହେଇଥିବା ଜନଗଣନା ନେ ଗଡ଼ ଭିତର ଗାଁଟି ରହୁଥିବା ସବୁ ପରିବାରଙ୍କର ପକ୍କା ଘର ଥିବାର କୁହାଯାଇଛେ ହେଲେ ଅସଲିୟତ କିଛି ଅଲଗା ଜିଲ୍ଲା ପ୍ରଶାସନର ଭୁଲ ସାଙ୍ଗେ ଦେଖାରଖା କରୁଥିବା ଅଧିକାରୀଙ୍କର ଲାଗି ଘର ଖଣ୍ଡେ ପାଇବାନୁ ବଚିକିନା ଅଛନ୍ ପୁରା ଗାଁ ସିଆଡ଼େ ଯେ ଇସବୁ ବାବଦନେ ଜାଣିଥିବାର ବେଲକେ ଇ ନେଇକି ରାଜ୍ୟ ସରକାରଙ୍କୁ ଜଣେଇଛୁଁ ବୋଲିକିନା କହିଛନ୍ ବୌଦ୍ଧ ଜିଲ୍ଲାପାଲ ଆମର ଗାଁ ଗଡ଼ ଭିତରେ କେହି ଇନ୍ଦିରା ଆବାସ ଗୋଟେ ବି ପାଇନାହିଁ ପଞ୍ଚାୟତ ଅଫିସକୁ ଗଲେ ସେନେ VLW କି ସରପଞ୍ଚ ବୋଲଛନ୍ ତୁମର ଗାଁ ଲିଷ୍ଟ ନାଇଁନ ତେଣୁକରି ଘର ଲୋକ ପାଇନା ପାର୍ବା କହିନା ଭଙ୍ଗା କୁଡ଼ିଆମାନଙ୍କୁ ରହୁଛନ୍ ଜରି ଛପର କରିକିରି ଅଛନ୍ ସେ ଗାଁର ତାର ଏକ୍ଚୁଆଲି SECC ଲିଷ୍ଟ ସେ ଗାଁ ହିଁ ପୁରା ନଥିଲା ସେଭଳି ଆମର 14 ଗାଁ ଜିଲ୍ଲାର ପ୍ରୋବ୍ଲେମ୍ ହେଇଛି ତା ପାଇଁ ଆମେ ବହୁତ ଚେଷ୍ଟା କରିଛୁ ଏବଂ ଏବେ ବି ଆମେ ସରକାରଙ୍କ ନୂଆ ଇଏ ଅନୁସାରେ ତାକୁ ଲେଖାଲେଖି କରୁଛୁ ସେଗୁଡ଼ା ମଧ୍ୟ ଏଇ ବର୍ଷ ସବୁ ଆଗକୁ ନ ପାଇଥିଲେ ସେଗୁଡ଼ା ସବୁ ପାଇବେ ଏବେ ପ୍ରଶ୍ନ କଥା କେ ଦଶ ବରଷ ହେଲା କାଁ ହେଲା ଯେ ତାଲିକା କେ ଠିକ ନାଇଁ କରାଯାଇ ଗରିବଙ୍କର ଲାଗି ଏତେ ଢିଲା କାମ କାଁ ହେଲା ଯେ କେବେ ମିଲବା ଗଡ଼ ଭିତର ଗାଁ ବାଲକେ ସରକାରୀ ଯୋଜନା ନେ ଆବାସ କେବେ ଗୁହାରି ଶୁଣବେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଦୁଇ ମାସ ଭିତରେ ସମାଧାନ ନାଇଁ ହେଲେ ଆନ୍ଦୋଳନ ସାଙ୍ଗେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ ଗାଁ ଲୋକେ ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।